ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଦେଖନ୍ତୁ, ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ ଆଜି ଗୋଲକୁଣ୍ଡା। ମୁଁ ଆସିବାର ଏଠି ଦୀର୍ଘ 3.5 ବର୍ଷ ଉପରେ ହେଇଗଲାଣି। ମୁଁ ଗୋଲକୁଣ୍ଡା ଯାଇନଥିଲି ଆଜି ପର୍ଯ୍ୟନ୍ତ, ବେଳା ହିଁ ଖୋଲିନଥିଲା। ତ ଯାଇକି ଟୋପି କିଣିଦେଇ, ଟିକଟ କରିଦେଇ ଆମେ ପଶିଗଲୁ ଏଣ୍ଟ୍ରାନ୍ସ। ଇଏ ହେଉଛି ଏଣ୍ଟ୍ରାନ୍ସ ତାର। ଯାଇକି ମୁଁ ଏଠି ପଢ଼ୁଛି କେବେ ତାର କ'ଣ ସବୁ ହେଇଥିଲା, କେଉଁ ରାଜା ଥିଲେ। ମୋତେ ଇଏ କହୁଛନ୍ତି, "ଆସ ଆସ, ମୁଁ ତୁମକୁ ଗାଇଡ଼ କରିବି।" ଯେହେତୁ ମୁଁ ଅଷ୍ଟମ କ୍ଲାସ୍ ପଢ଼ିଲା ବେଳେ ଆସିଥିଲି, ମାନେ ନିୟରଲି 2011ରେ, ତ ମୁଁ ଏ ରିସେଣ୍ଟଲି ଆସିଥିଲି। ମୁଁ ଭାବିଲି ଜାଣିଛନ୍ତି, ଚାଲ ଆଉ। ତ ଟାଉଟର ମାରିଦେଇ ବାହାରି ଗଲେ। ଯେଉଁଠି ଯେଉଁଠି ସବୁ ଥିଲା ବୋର୍ଡ଼ ସବୁ ଦେଖିଦେଇକି ମୋତେ ସେ ଅନୁସାରେ କହି କହି ନେଇ ଚାଲିଲେ। କିନ୍ତୁ ଏଠିକାର ପାହାଡ଼ ଚଢ଼ି ଚଢ଼ି ଦେଖିବାଟା ହେଉଛି ସବୁଠୁ ବଡ଼ ମୁସ୍କିଲ କାମ, ଯେଉଁଥିରେ କି ମୁଁ ଆଜି ପୁରା ଥକି ଯାଇଥିଲି। ଏଇଠି ଦେଖନ୍ତୁ, ମୋତେ କହିଲେ ରାମଦାସ ପ୍ରିଜନ୍ ଅଛି, ଚାଲ ଭିତରକୁ ଦେଖିବ, ବଢ଼ିଆ ଅଛି। ମୁଁ ବି ଏକ୍ସାଇଟମେଣ୍ଟରେ ଚାଲିଗଲି, କ'ଣଟା ବଢ଼ିଆ ଅଛି ଦେଖିବା ପାଇଁ। ପଛେ ପଛେ ଯାଇକି ଲେଫ୍ଟକୁ ବୁଲିକି ରାଇଟ୍କୁ ଟିକେ ବୁଲିଛି କି ନାହିଁ, ମୁଁ ପୁରା ଡରିଗଲି। କାହିଁକିନା ସହଜେ ଅନ୍ଧାର ଅଛି, ସେଥିରେ ପୁଣି ଅରେଞ୍ଜ କଲର୍ ସେ ଲାଇଟିଂ ହେଇକି ଅଛି। ଆକ୍ଚୁଆଲି ସେ ଠାକୁର ଅଛନ୍ତି, ବଟ୍ ତା ଲାଇଟିଂଟା ହିଁ ଭୟଙ୍କର। ସେଠୁ ଆଉ ଟିକେ ଉପରକୁ ଆସିଲା ବେଳେ ଆଉ ଗୋଟେ ମନ୍ଦିର ଥିଲା, ସେ ଦେବୀ ମାଙ୍କ ମନ୍ଦିର ଥିଲା। ସେଠୁ ଦର୍ଶନ କରିଦେଇ ଆମେ ଉପରକୁ ଚାଲିଗଲୁ। ଉପରକୁ ଯାଇ ଦେଖୁ ତ ବଢ଼ିଆ ସୁନ୍ଦର ଦୃଶ୍ୟ। ଦୃଶ୍ୟ ଦେଖିବା ପାଇଁ କିନ୍ତୁ ଗୋଡ଼ରେ ବଳ ଥିବା ଦରକାର। ଖାଲି ପାହାଚ ଚଢ଼ି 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 ଚଢ଼ିକା ଜୀବନ ବର୍ବାଦ। ସେଠି ଦେଖନ୍ତୁ, କେତେ ସୁନ୍ଦର ଗ୍ରିନେରୀ ଦେଖାଯାଉଛି ଏଇଠି। ଏହାକୁ ଆମେ ଦେଖିଦେଇକି ଖାଇବା ପାଇଁ ଭାବିଲୁ, ବଟ୍ ଖାଲି ଚିପ୍ସ ଆଉ କୋଲ୍ଡ ଡ୍ରିଙ୍କସ୍। ତ ମୁଁ କହିଲି, ତଳକୁ ହିଁ ଚାଲ, ତଳକୁ ଚାଲ, ତାପରେ ଆମେ ଖାଇବା କିଛି ଗୋଟେ। ଆଉ ଏଇଠି ଆମର ଫଟୋ ଆମେ ଉଠେଇଥିଲୁ ଦୁଇଟା, ତାକୁ କଲେକ୍ସନ୍ କରିଦେଇକି ଆମେ ଆସିଗଲୁ। ଇଏ ଦେଖନ୍ତୁ, ଏଇ ଦୁଇଟା ଫଟୋ ଆମେ ଆଜି ଉଠେଇଥିଲୁ। ଆଉ ଏସବୁ ହେଉଛି ଆମର ଦିନଭରର ଆଜି photo collection. Thank you for watching.